ବିଜେପି ର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ନିର୍ବାଚନରେ ରାଜ୍ୟସଭାରେ ପ୍ରାର୍ଥୀପତ୍ର କାଲି ଦାଖଲ କରିବେ। ବିଜେପି ରାଜ୍ୟସଭା ଲଢ଼ିବ। ଆମ ପାଖରେ ନମ୍ବର ଅଛି, ଆମେ ଜିତିବୁ। ଆଉ କାହା ପାଖରେ ନମ୍ବର ନାହିଁ, ଆମେ ପଲିଟିକାଲ ସିନେରିଓରେ ଆମେ ଜିତିବୁ, ଆଉ କିଏ ଜିତିବେନି। କୌଣସି ଆଲାଏନ୍ସ ହେବନି, କୌଣସି ଆଲାଏନ୍ସ ନାହିଁ। ସମର୍ଥନ କିଏ ଦେବ ନ ଦେବ ତା ଦେହରେ ଆଲାଏନ୍ସର ଶବ୍ଦ କେଉଁଟା ହେଲା? ସମର୍ଥନ ଆମେ ଦେଇନୁ, ସମର୍ଥନ କିଏ ଦେବ ତାକୁ ମନା କରିବୁ? ସମର୍ଥନ ଦେବ ରାଜନୀତିରେ କାହାରି ସମର୍ଥନ ଆମେ ଲୋଡ଼ିନୁ। ବିଜେପି ଏକାକି ଲଢ଼ିବ। ଯଦି କେହି ଲଢ଼ିବାକୁ ଇଚ୍ଛା ଅଛି, କାଲି ପର୍ଯ୍ୟନ୍ତ ନୋମିନେସନ ଅଛି, ନୋମିନେସନ କରନ୍ତୁ, ଲଢ଼ନ୍ତୁ, ଜିତିବାକୁ ଚେଷ୍ଟା କରନ୍ତୁ। ସମର୍ଥନ କରିବାକୁ ଆପଣ ମନା କରିବେ? ମୁଁ ଇଲେକ୍ସନ୍ ଯାଉଛି, କଂଗ୍ରେସ ବିଜେଡ଼ି ଲୋକ ମୋତେ ଭୋଟ୍ ଦେଉନାହାନ୍ତି। ଭୋଟ୍ ତ କଂଗ୍ରେସ ବିଜେଡ଼ି କମ୍ୟୁନିଷ୍ଟ ଲୋକ ମୋତେ ଭୋଟ୍ ଦେଉଛନ୍ତି, ଭୋଟ୍ ପାଇଁ କାହାକୁ ମନା କରାଯିବ କି? ଅଘୋଷିତ ମେଣ୍ଟ ନୁହେଁ, ଏକାକି ଲଢ଼ିବ ବିଜେପି। ଯାହା ମୁଁ ଦୃଢ଼ୋକ୍ତି କରିଛି, ଇଲେକ୍ସନ୍ରେ ବିଜେପି ସରକାର କରିବ। ସାଧାରଣ ଲୋକ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାହୁଁ, ମୋଦିଙ୍କ ସରକାର ଚାହୁଁଛନ୍ତି। କୌଣସି ଆଲାଏନ୍ସ ହେବ ନାହିଁ। ଆପଣଙ୍କ ମନରେ ଭୁଲ ଭ୍ରାନ୍ତି ଦୂର କରନ୍ତୁ। ଆପଣ ସ୍ପଷ୍ଟ ଭାବରେ କହୁଛି ବିଜେପି କେହି କର୍ମୀ ଯିବେ ନାହିଁ। ଆପଣ ମଧ୍ୟ ଯିବେ ନାହିଁ। ଆପଣ ବି ରହିବେ, କର୍ମୀ ବି ରହିବେ, ଲୋକ ବି ରହିବେ। ଭୋଟ୍ ଆଉ 60 ଦିନ ପରେ ହେବ। 60 ଦିନ ପରେ ଭୋଟ୍ର ଫଳାଫଳ ଆପଣ ଦେଖିବେ। ଆପଣଙ୍କ ମନରେ ଦ୍ୱନ୍ଦ୍ୱ କ'ଣ ପାଇଁ ଆସୁଛି? ବିଜେପି କ୍ୟାଣ୍ଡିଡେଟ୍ ଦେଇଛି, ଆମେ ପ୍ରାର୍ଥୀ ଦେଇଛୁ, ଲଢ଼ିବୁ, ଜିତିବୁ। କାହାରିକୁ ଅନୁରୋଧ ରିକ୍ୱେଷ୍ଟ କେହି କରିନାହିଁ। ଆପଣଙ୍କୁ ବାରମ୍ବାର କହିଛି, ଯେତେବେଳେ ଲୋକସଭାରେ ରାଜ୍ୟସଭାରେ ସମର୍ଥନ ଜ୍ଞାପନ କିଏ କରୁଛି, ସେମାନଙ୍କୁ ପଚାରନ୍ତୁ, ସେମାନେ କାହିଁ ସମର୍ଥନ ଦେଲେ। ଗୋଟିଏ ଶବ୍ଦ ମୋତେ ପଚାରିବା ପାଇଁ ଆପଣ ତ ଆଜି ପର୍ଯ୍ୟନ୍ତ ତାଙ୍କ ମୁଖ୍ୟଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ତାଙ୍କୁ ପଚାରନ୍ତୁ କାହିଁକି ସମର୍ଥନ ସେ ଦେଲେ, ସେ ବିଷୟ କହିବେ। ଆରେ ଭାଇ, ED CBI, ବିନା ED CBIରେ 3 ସରକାର ଆମେ କରିଦେଲୁ। ଏବେ ବିନା ED CBIରେ ପୁଣି କରିବୁ ଓଡ଼ିଶା ସରକାର, ED CBIରେ ପୁଣି ଆନ୍ଧ୍ର ଓଡ଼ିଶାରେ ସରକାର କରିବୁ। କିଛି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ମାନସିକ ତାକୁ ପରିବର୍ତ୍ତନ କରାନ୍ତୁ। ଆପଣ କ୍ଲୋଜ୍ ମାଇଣ୍ଡରେ ଭାବନ୍ତୁନି, ଓପନ୍ ମାଇଣ୍ଡରେ ଭାବନ୍ତୁ। ଆମ ୱାର୍କର କେହିଠି ମରିଲେ ଯିବେନି, ସମସ୍ତେ ମଇଦାନକୁ ଓହ୍ଲେଇ ଗଲେଣି। ଆଉ ସରକାର ପରିବର୍ତ୍ତନ ଲୋକ ଚାହୁଁଛନ୍ତି। 24 ସମୀକରଣ ବଦଳିବ କି? ଏଇଭଳିଆ ଗୋଟେ ଇକ୍ୱେସନ୍ ଆସୁଛି, ଲୋକ ଚାହୁଁଛନ୍ତି ବିଜେପିର ସରକାର ଓଡ଼ିଶାରେ ହେବ। ତାକୁ ଲୋକଙ୍କ ସମର୍ଥନ, ଗଣତନ୍ତ୍ର, ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ। ବିଜୁ ଜନତା ଦଳ ବିରୋଧୀ ଦଳକୁ ସମର୍ଥନ କରୁଛି, ବିରୋଧୀ ଦଳ ପ୍ରାର୍ଥୀକୁ ସମର୍ଥନ କରୁଛି। ଆପଣଙ୍କର ସତ୍ସାହସ ଥିଲେ, ନୈତିକ ସାହସ ଥିଲେ, ସାମ୍ବାଦିକମାନେ ଏବଂ ତାଙ୍କ ଏଡିଟରମାନେ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ପଚାରନ୍ତୁ, ସିଏ କାହିଁକି ସମର୍ଥନ ଦେଲେ। ଯେଉଁ ପ୍ରଶ୍ନ ମୋତେ ଆପଣ ପଚାରୁଛନ୍ତି, ଆପଣ ପଚାରନ୍ତୁ। କିଛି ଦୁର୍ବଳତା ଆମର ନାହିଁ, ଦୁର୍ବଳତା କାହାର ଅଛି? ତାଙ୍କୁ ପଚାରିଲେ ସିଏ ତାଙ୍କ ଷ୍ଟେଟ୍। ଆରେ ତୁମର ଧୈର୍ଯ୍ୟଚ୍ୟୁତି ହେଉଛି, ତୁମେ କ'ଣ କରିବ ସବୁ? କଂଗ୍ରେସର ସାର୍ଟିଫିକେଟ୍ରେ ବିଜେପି ତିଆରି ହେଇନି, କଂଗ୍ରେସ ବିରୁଦ୍ଧରେ ଲଢ଼ିକି 75 ବର୍ଷ ବିଜେପି ତିଆରି ହେଇଛି। କଂଗ୍ରେସର କୁଶାସନ, କଂଗ୍ରେସର ଆଦର୍ଶ ବିଚାରଧାରାକୁ ବିରୋଧ କରିକି ବିଜେପି, ଗୋଟିଏ ଦଳ ବିଜେପି ଯେ କଂଗ୍ରେସ ସହିତ ସମଝୋତା କରିନି, ଏମିତି ଗୋଟେ ଭାରତବର୍ଷର ଦଳ ନାହିଁ ଯେ କଂଗ୍ରେସ ସହିତ ବୁଝାମଣା କରିନି 75 ବର୍ଷ। ଆଉ ଗୋଟିଏ ଦଳ ବିଜେପି ଜନସଂଘ ଯିଏ ଆଜି ପର୍ଯ୍ୟନ୍ତ କଂଗ୍ରେସ ସହିତ ବୁଝାମଣା କରିନାହିଁ। ଗୋଟିଏ କଂଗ୍ରେସ ବିରୋଧୀ ଦଳ ହେଉଛି ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଜନସଂଘ। ମୁଁ ଦୃଢ଼ତାର ସହିତ ସେ ବିଷୟ କହିବି। କଂଗ୍ରେସର ରାଜ୍ୟ ପ୍ରଭାରୀ କହୁଛନ୍ତି ଯେ ବିଜେଡ଼ି ବିଜେପି ତାଙ୍କ ସାର୍ଟିଫିକେଟ୍ରେ ମୁଁ କଂଗ୍ରେସ ବିଷୟରେ ଟିକା ଟିପ୍ପଣୀ କେବେ ଦେଇନି, ଆଜି ବି ଦେବିନି। କଂଗ୍ରେସ କ'ଣ କହୁଛି କଂଗ୍ରେସ ତା କଥା, ଆପଣ ସେଟା ତାଙ୍କ ସୁପ୍ରିମକୁ ପଚାରିବେ ନା, ସିଏ କହିବେ ନା, ମୁଁ କେମିତି କହିବି? ତାଙ୍କ ଷ୍ଟେଟମେଣ୍ଟଟା ମୁଁ ଦେବି କି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।